ବେପାର ଡରରେ ଏମଆଇର ଭାଙ୍ଗିଲା ଅଣ୍ଟା। ଅରୁଣାଚଳ ପ୍ରଦେଶକୁ ସର୍ଚ୍ଚ ଇଞ୍ଜିନ୍ରୁ ହଟାଇ ଅଡୁଆରେ ଚାଇନିଜ୍ ଟେକ୍। ବିରୋଧ ପରେ ବଦଳିଲା ସ୍ୱର, ନଇଲା ସଂସ୍ଥା। ରବିବାର ସନ୍ଧ୍ୟାରେ ହଠାତ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା ଏମିତି କିଛି। ଲୋକପ୍ରିୟ ମୋବାଇଲ ଉତ୍ପାଦକ ସଂସ୍ଥା ସାଓମି ବିରୋଧରେ ଗୋଟିକ ପରେ ଗୋଟିଏ ଟ୍ୱିଟ୍ କରିଥିଲେ ଟ୍ୱିଟର ୟୁଜର୍ସମାନେ। ଘଟଣା ଥିଲା ଏମିତି, ସାଓମି ମୋବାଇଲର ପାଣିପାଗ ଆପ୍ଲିକେସନରେ ଅରୁଣାଚଳ ପ୍ରଦେଶର ପାଣିପାଗ ତଥ୍ୟ ଗାଏବ ହୋଇଯାଇଥିଲା, ଯାହାକୁ ନେଇ ଲୋକପ୍ରିୟ ଚେକ୍ ୟୁଟ୍ୟୁବର ଗୌରବ ଚୌଧୁରୀ ସାଓମିର ପାଣିପାଗ ଆପ୍ ସହିତ ଏକ ଇସ୍ୟୁ ରିପୋର୍ଟ କରିବା ପରେ ଟ୍ୱିଟରରେ ଏହା ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ରିପୋର୍ଟ ଅନୁସାରେ ଇଟାନଗର ଏବଂ ଅରୁଣାଚଳ ପ୍ରଦେଶ ପାଇଁ ଫଳାଫଳ ଦେଖାଉ ନାହିଁ। ଦେଶରେ ରହି ଚୀନ ସଂସ୍ଥା ଭାରତ ବିରୋଧରେ ଗୁଇନ୍ଦାଗିରି କରୁଥିବା ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଛି, ଆଉ ଏବେ ଚୀନ ସହିତ ସାଓମିର ସିଧାସଳଖ ଲିଙ୍କ୍ ଅଣାଯାଉଥିବାରୁ ଏହି ପ୍ରସଙ୍ଗ ଶୀଘ୍ର ଏକ ରାଜନୈତିକ ମୋଡ଼ ନେଇଛି। ସେପଟେ ସୋସିଆଲ ମିଡିଆରେ ତୀବ୍ର ବିରୋଧ ପରେ ନଇଛି ସାଓମି। ପାଣିପାଗ ପାଇଁ ଏମଆଇ ମୋବାଇଲ ଅନେକ ତୃତୀୟ ପକ୍ଷ ଆପ୍ ବ୍ୟବହାର କରେ, ହୁଏତ ଏହା ଏକ ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ। ତେବେ ଟ୍ୱିଟରରେ ଅନେକ ଉପଭୋକ୍ତା ସାଓମିକୁ ବିରୋଧ କରି ଏକ ହ୍ୟାସ୍ଟ୍ୟାଗ୍ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି, ହ୍ୟାସ୍ଟ୍ୟାଗ୍ ସାଓମି ଜବାବ ଦୋ। ୟୁଜରମାନେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଯେ ଭାରତ ଏବଂ ଚୀନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବେଳେ ସଂସ୍ଥାର ଏଭଳି ପଦକ୍ଷେପ ପଛରେ କ'ଣ ରହିଛି କାରଣ। ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଏକ ଅବିଚ୍ଛେଦ ଅଙ୍ଗ, ସାଓମି ଏହା ଜାଣିନି କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।